ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ ବିରୋଧୀ ଦଳଙ୍କ ବୈଠକ। ବିଜେପିକୁ ରୋକିବାକୁ ରଣନୀତି ପ୍ରସ୍ତୁତି ଯୋଜନାର ଆଭାସ। 2024 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ପଥରେ କି ବିରୋଧୀ ମେଣ୍ଟ। କଂଗ୍ରେସର ଯୋଗଦାନକୁ ନେଇ ଅନିଶ୍ଚିତତା। ଥାର୍ଡ ଫ୍ରଣ୍ଟ ଗଠନ ପୂରାପୂରି ନିଷ୍ଫଳ ହେବ କହିଲେ ରଣନୀତିକାର ପ୍ରଶାନ୍ତ କିଶୋର। ବିଜେପିକୁ ରୋକିବାକୁ ରଣନୀତି ପ୍ରସ୍ତୁତ କରିବା ପାଇଁ ଏନ୍ସିପି ମୁଖ୍ୟ ଶରଦ ପାୱାର ମଙ୍ଗଳବାର ସବୁ ବିରୋଧୀ ଦଳଙ୍କୁ ନେଇ ଏକ ବୈଠକ ଡକାଇଛନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଓ 2024 ଲୋକସଭା ନିର୍ବାଚନ ପାଇଁ ବୈଠକରେ ମିଳିତ ରଣନୀତି ପ୍ରସ୍ତୁତ କରାଯିବାର ସୂଚନା ମିଳିଛି। ବୈଠକକୁ କଂଗ୍ରେସ, ଟିଏମ୍ସି, ଆର୍ଜେଡି, ଆପ୍, ଡିଏମ୍କେ, ଶିବସେନା, ଏନ୍ସିପି, ସିପିଆଇ ଭଳି 15 ଦଳର ନେତାମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏହାଛଡ଼ା କିଛି ପ୍ରମୁଖ ବ୍ୟକ୍ତିଙ୍କୁ ମଧ୍ୟ ବୈଠକକୁ ଆମନ୍ତ୍ରଣ କରାଯାଇଥିବାର ଜଣାପଡ଼ିଛି। ତେବେ ଏହି ବୈଠକରେ କଂଗ୍ରେସର ଯୋଗଦାନକୁ ନେଇ ଅନିଶ୍ଚିତତା ଦେଖାଦେଇଛି। କଂଗ୍ରେସ ବଦଳରେ ଏନ୍ସିପି ମୁଖ୍ୟ ଶରଦ ପାୱାର ବିଜେପି ବିରୋଧୀ ସମସ୍ତ ଦଳଙ୍କୁ ଏକାଠି କରିବା ଉପରେ ପ୍ରଶ୍ନ ଉଠିଛି। ଏହା ସହିତ ଏହି ବିରୋଧୀ ମେଳି ବୈଠକରେ ବିଜେପିର ଏକଦା ହେଭି ୱେଟ୍ ନେତା ଥିବା ଯଶୱନ୍ତ ସିହ୍ନା ଶରଦ ପାୱାରଙ୍କ ସହିତ ବୈଠକରେ ଶରଦ ପାୱାରଙ୍କୁ ସହଯୋଗ କରିବା, ଆଗକୁ ଯାଇ ବିଜେପିକୁ ବିରୋଧ କରିବା ପାଇଁ ଥାର୍ଡ ଫ୍ରଣ୍ଟ ଗଠନର ସମ୍ଭାବନାକୁ ଦର୍ଶାଉଛି। ନିକଟରେ ରଣନୀତିକାର ପ୍ରଶାନ୍ତ କିଶୋର ପାୱାରଙ୍କ ସହିତ ସାକ୍ଷାତ କରିଥିଲେ। 2024 ନିର୍ବାଚନରେ ବିରୋଧୀମାନଙ୍କ ଦ୍ୱାରା ବିଜେପି ସରକାରଙ୍କୁ ଘେରିବା ଏହି ବୈଠକର ମୁଖ୍ୟ ପ୍ରସଙ୍ଗ ବୋଲି କୁହାଯାଉଥିବା ବେଳେ ପ୍ରଶାନ୍ତ କିଶୋର କିନ୍ତୁ ନିଜକୁ ଏ ପ୍ରକାର ବୈଠକରୁ ଦୂରେଇ ରଖିବେ ବୋଲି କହିଛନ୍ତି। ମୋଦି ସରକାରଙ୍କୁ ବିରୋଧ କରିବା ପାଇଁ ଥାର୍ଡ ଫ୍ରଣ୍ଟ ଗଠନ ପୂରାପୂରି ନିଷ୍ଫଳ ହେବ ବୋଲି କିଶୋର କହିଛନ୍ତି। ତେବେ ନିକଟରେ ବେଙ୍ଗଲ ଜିତିବା ପରେ ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ବିରୋଧୀ ମେଣ୍ଟ ପାଇଁ ଶରଦ ପାୱାରଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ଏହି ବୈଠକ ମମତାଙ୍କର 2024 ନିର୍ବାଚନୀ ରଣ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବାର ପୂର୍ବ ସୂଚନା ହୋଇପାରେ। ଏ ସମସ୍ତ ପ୍ରସ୍ତୁତି ଚାଲିଥିଲେ ବି କଂଗ୍ରେସକୁ ବାଦ ଦେଇ ଏକ ଶକ୍ତିଶାଳୀ ବୃହତ ବିରୋଧୀ ଦଳ ଗଠନ କରି ବିଜେପିକୁ ଚ୍ୟାଲେଞ୍ଜ କରିବା ସମ୍ଭବ ନୁହେଁ ବୋଲି କିଛି ଏନ୍ସିପି ନେତା ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ପ୍ରଶାନ୍ତ କିଶୋରଙ୍କର ଏହି ବୈଠକରୁ ଦୂରେଇବା ପଛରେ କଂଗ୍ରେସର ହାତ ଥାଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ଆଶା କରାଯାଉଛି ଚନ୍ଦ୍ରଶେଖର ରାଓ, ଏମ୍କେ ଷ୍ଟାଲିନ୍ଙ୍କ ଉପସ୍ଥିତି ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ବର୍ତ୍ତମାନ ବିଜେପିର ସହଯୋଗୀ ଶିରୋମଣି ଅକାଳୀ ଦଳକୁ ନିମନ୍ତ୍ରଣ କରାଯାଇଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବିଭିନ୍ନ ସ୍ତରରେ ପଞ୍ଜାବ ହେଉ କି ବେଙ୍ଗଲ, ପୂର୍ବରୁ ନିଜ ନିଜ ଭିତର ମତଭେଦକୁ ଭୁଲି ନ ପାରିଥିବା ରାଜନୈତିକ ଗୋଷ୍ଠୀମାନେ ବିଜେପିକୁ ବିରୋଧ କରିବାକୁ କେତେ ଦୂର ସଂକଳ୍ପବଦ୍ଧ ହେବେ ତାହା ଏହି ବୈଠକ ପରର ପରିସ୍ଥିତିରୁ ଜଣାପଡ଼ିବ। ବୈଠକ ପୂର୍ବରୁ ହିଁ କଂଗ୍ରେସର ଅନୁପସ୍ଥିତିର ସମ୍ଭାବନାକୁ ନେଇ ରାଜନୈତିକ ମାହୋଲ ଗରମ ହେବାରେ ଲାଗିଲାଣି। ବିଜେପିକୁ ବିରୋଧ କରିବା ପାଇଁ ଶରଦ ପାୱାରଙ୍କର ଏହି ମେଣ୍ଟ ଏକ ସଠିକ୍ ରାସ୍ତା ନୁହେଁ ବୋଲି କିଛି କଂଗ୍ରେସ ନେତାଙ୍କ ବିବୃତ୍ତି ପରେ ମୋଦି ସରକାରଙ୍କ ବିରୋଧରେ ଶରଦ ପାୱାରଙ୍କ ଏହି ବିରୋଧୀ ମେଳି ଆରମ୍ଭ ହେବା ପୂର୍ବରୁ ହିଁ ଆସ୍ଥା ହରାଇବାର ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।